କଟକ ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ ଚଢ଼ୁ 16 ଲକ୍ଷ ଟଙ୍କାର ପ୍ରାଞ୍ଚୁକର ଜବତ, ବସ୍ତା ଅଞ୍ଚଳରୁ ଜଣେ ଗିରଫ। ବଡ଼ଦିନ ପାଇଁ ଉତ୍ସବମୁଖର ହୋଇଉଠିଛି ବାଲେଶ୍ୱର ସହର। କେକ୍ କାଟି ବଡ଼ଦିନର ଶୁଭେଚ୍ଛା ଜଣାଇଲେ ବିଶପ୍ ଡକ୍ଟର ସାଇମନ କାଇପୁର। ଭିନ୍ନ ମୋଡ଼ ନେଲା ହାଡ଼ି ସାହି ପୋଖରୀ ନାବାଳିକା ମୃତ୍ୟୁ ମାମଲା। ଗୁଜାଳି ବଦଳରେ ବନ୍ଧୁକ ଗୁଳିରେ ଯାଇଛି ନେହାଙ୍କ ଜୀବନ। ଅପହରଣକାରୀ ଶେଖ ମାମୁନ ଏବଂ ବାପୁ ଶେଖ ମାଝି ଗିରଫ। ବଡ଼ଦିନ ଏବଂ ନୂଆବର୍ଷ ଉପଲକ୍ଷେ ଜ୍ୟୋତି ହସ୍ପିଟାଲରେ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅତିଥି କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ସମଗ୍ର ବିଶ୍ୱ ଗୋଟିଏ ପରିବାର ସଦୃଶ ବୋଲି ଆମେ ଅନୁଭବ କରିପାରିବା। ଘୋଷିତ ହେଲା ବିଜେଡି ନଗର କାର୍ଯ୍ୟକାରିଣୀ କମିଟି। ସଂଗଠନ ସୁଦୃଢ଼ ହେବା ସହିତ ଆଗାମୀ ନିର୍ବାଚନରେ ଦଳକୁ ସଫଳତା ମିଳିବ ବୋଲି ନଗର ସଭାପତିଙ୍କ ଆଶା ପ୍ରକାଶ। ବାଲେଶ୍ୱରରେ ଅନୁଷ୍ଠିତ ହେଲା କଂଗ୍ରେସର ଦଳିତ ସମ୍ମାନ ସମାବେଶ। ଦଳିତ ବିରୋଧୀ ସରକାରଙ୍କ ବିରୋଧରେ ରାଜ୍ୟବାସୀ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ପିସିସି ସଭାପତିଙ୍କ ଆହ୍ୱାନ। ଅନୁଷ୍ଠିତ ହେଲା ହରିପ୍ରିୟା ଇଂଲିଶ ମିଡିୟମ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ। ଛୋଟ ଛୋଟ ପିଲାଙ୍କ ମନକୁ ବୁଝି ଶିକ୍ଷାଦାନ ପାଇଁ ଅତିଥିଙ୍କ ପରାମର୍ଶ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି, ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। କଟକ ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ ବସ୍ତା ସଦାନନ୍ଦପୁର ଅଞ୍ଚଳରେ ଚଢ଼ଉ କରାଯାଇ 16 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ ସହିତ ଜଣକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ସଦାନନ୍ଦପୁର ଅଞ୍ଚଳର ଅବଦୁଲ ଫରିଦ ଖାଁ। ଅଭିଯୁକ୍ତ ବ୍ରାଉନ୍ ସୁଗର ନେଇ ଘରକୁ ଯାଉଥିବା ବେଳେ ଅବକାରୀ ଟିମ୍ ତାକୁ କାବୁ କରିନେଇଥିଲେ। ତା ନିକଟରୁ ମୋଟ 155 ଗ୍ରାମର ବ୍ରାଉନ୍ ସୁଗର ଅବକାରୀ ଟିମ୍ ଜବତ କରିଥିଲା। ଅବକାରୀ କମିଶନର ଦେବେନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ତଥା ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପଳତାଙ୍କ ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ସୋମବାର ସକାଳେ କଟକ ଅବକାରୀ ଗୋଇନ୍ଦା ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଅବଦୁଲ ଫରିଦ ଖାଁ ଉପରେ ନଜର ରଖିଥିଲା। ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରୁ ଜଳେଶ୍ୱର ବାଟ ଦେଇ ବ୍ରାଉନ୍ ସୁଗର ଏହିଭଳି ଚୋରା ଚାଲାଣ ଜାରି ରହିଥିବା ଅବକାରୀ ନିରୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲ ସୂଚନା ଦେଇଛନ୍ତି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ବଜାର ମୂଲ୍ୟ 16 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସେ କହିଛନ୍ତି। ଗିରଫ କରାଯିବା ପରେ ଅବଦୁଲ ଫରିଦ ଖାଁଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଶ୍ରୀ ସାମଲ ପ୍ରକାଶ କରିଛନ୍ତି। ଆମର ଅବକାରୀ କମିଶନର ଦେବେନ୍ଦ୍ର କୁମାର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଆମର ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲତାଙ୍କ ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ବସ୍ତା ଅଞ୍ଚଳ ରେଡ୍ କରିବା ଫଳରେ ବସ୍ତାର ସଦାନନ୍ଦପୁର ଗ୍ରାମରୁ ଅବଦୁଲ ଫରିଦ ଖାନ୍ ଠାରୁ 155 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ। ଏହାର ଆନୁମୂଲ୍ୟ ମୂଲ୍ୟ 16 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହା ପୂର୍ବରୁ ବି ଜଳେଶ୍ୱରରୁ 201 ଗ୍ରାମ ବ୍ରାଉନ୍ ସୁଗର ଧରିଥିଲୁ, ତେଣୁ ଆମର ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ଧରି ଚାଲିଛୁ। ସେ ଆକ୍ଚୁଆଲି ବର୍ତ୍ତମାନ ଚାଲିଛି ଇଣ୍ଟରଗ୍ରେସନ, ମାନେ ଖୋଲିକରି କହିନି, ଯାହା ହଉ ସେମାନେ ଛତିଶଗଡ଼ ପାଖରୁ ଆଣିଛନ୍ତି ବୋଧେ। ଆକ୍ଚୁଆଲି ସେମାନେ ବେସିକାଲି ଛତିଶଗଡ଼ ଆଉ ଆମର କାଲକାଟାର ଅଞ୍ଚଳରୁ ଆଣୁଛନ୍ତି, ଆଣିକିରି ଆମ ଜଳେଶ୍ୱର ଏରିଆରେ ସେମାନେ ଠାବ କରୁଛନ୍ତି। ହଁ, ବସ୍ତାର ନୂଆ କେସ୍, ତେଣୁ ବସ୍ତା ପଛରେ ଆମେ ପଡ଼ିଯିବ ବର୍ତ୍ତମାନ ଆଉ ଧରିବା ପାଇଁ ଚେଷ୍ଟା କରୁଛୁ। ଅନ୍ୟମାନଙ୍କ ମଧ୍ୟରେ ଏଏସ୍ଆଇ ଦେବେନ୍ଦ୍ର ପ୍ରହରାଜ, ଗାଲୁରାମ ସୋରେନ, କନେଷ୍ଟବଳ କିଶୋର ଚନ୍ଦ୍ର ରାଉତ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବସନ୍ତ କୁମାର ମଲ୍ଲିକ, ପ୍ରଦୀପ କୁମାର ବେହେରା, ରଞ୍ଜନ ପାତ୍ର, ଦିଲୀପ ତ୍ରିପାଠୀ, ରୀତାରାଣୀ ସେଠୀ, ଅର୍ଚ୍ଚନାବାଳା ନାୟକ, ଥବୀର ପଟ୍ଟନାୟକ ପ୍ରମୁଖ ଅବକାରୀ ବିଭାଗ କର୍ମଚାରୀମାନେ ଏହି ଚଢ଼ଉ ଅଭିଯାନରେ ସାମିଲ ହୋଇଥିଲେ। ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଜନ୍ମଦିନ ବଡ଼ଦିନ ଅବସରରେ ବାଲେଶ୍ୱର ସହର ହୋଇଉଠିଛି ଉତ୍ସବମୁଖର। ସହରର କ୍ୟାଥୋଲିକ ଚର୍ଚ୍ଚ, ବାପ୍ଟିଷ୍ଟ ଚର୍ଚ୍ଚ ପ୍ରଭୃତି ସହିତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ଘର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ସବୁଠି ପ୍ରଦାନ ହେଉଛି ହ୍ୟାପି ଖ୍ରୀଷ୍ଟମାସ ବା ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା। ପବିତ୍ର ବଡ଼ଦିନର ଶୁଭେଚ୍ଛା ଜଣାଇବା ପାଇଁ 24 ତାରିଖ ସନ୍ଧ୍ୟାରେ ସହରର ବିବେକାନନ୍ଦ ମାର୍ଗସ୍ଥିତ କ୍ୟାଥୋଲିକ ଚର୍ଚ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଶପ୍ ଡକ୍ଟର ସାଇମନ କାଇପୁରମ୍ ଏଥିରେ କେକ୍ କାଟିବା ସହିତ ବଡ଼ଦିନ ପାଳନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଖ୍ରୀଷ୍ଟମାସ ପର୍ବ ସାରା ବିଶ୍ୱରେ ଶାନ୍ତି ଓ ଭାଇଚାରାର ସନ୍ଦେଶ ପ୍ରଚାର କରିଥାଏ ବୋଲି ବିଶପ୍ ମତବ୍ୟକ୍ତ କରିଥିଲେ। ଖ୍ରୀଷ୍ଟିଆନମାନେ ଏକ ମାସ ପୂର୍ବରୁ ଆଧ୍ୟାତ୍ମିକ ପ୍ରାର୍ଥନା ଓ ଦିବ୍ୟ ଯଜ୍ଞବଳୀ ସମର୍ପଣ କରି ଖ୍ରୀଷ୍ଟମାସ ପାଳନ ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି ତାହା ବଡ଼ଦିନରେ ସମାପ୍ତ ହୋଇଥାଏ ବୋଲି ବିଶପ୍ ଡକ୍ଟର କାଇପୁରମ୍ ଏହି ଅବସରରେ କହିଥିଲେ। ପୃଥିବୀ ସାରା, ଖାଲି ବାଲେଶ୍ୱର ନୁହଁ କି ଇଣ୍ଡିଆରେ ନୁହଁ, ପୃଥିବୀ ସାରା ଖ୍ରୀଷ୍ଟମାସ ପର୍ବ ପାଳନ କରୁଛନ୍ତି। ଖାଲି ସେତିକି ନୁହଁ, ଖ୍ରୀଷ୍ଟିଆନ ମାନେ ନହେଲେ ଖ୍ରୀଷ୍ଟିଆନ ଧର୍ମର ଅବଲମ୍ବୀ ମାନେ ତାହା ନୁହଁ,
ପ୍ରାୟ ସମସ୍ତେ ଏହା ପାଳନ କରୁଛନ୍ତି, କାରଣ ଲୋକମାନଙ୍କୁ ସମସ୍ତଙ୍କୁ ଶାନ୍ତିରେ ଶୃଙ୍ଖଳା ରହିବା ପାଇଁ ଇଚ୍ଛା ଅଛି। ଯେଉଁମାନେ ଶାନ୍ତି ଚାହାନ୍ତି, ପ୍ରେମ ଚାହାନ୍ତି, ଐକ୍ୟ ମନୋଭାବ ଚାହାନ୍ତି, ସେମାନେ ହିଁ ଖ୍ରୀଷ୍ଟମସ୍ ପର୍ବ ପାଳନ କରୁଛନ୍ତି। ସେଥିପାଇଁ ମୁଁ ଭାବୁଛି ଖ୍ରୀଷ୍ଟମସ୍ ସମସ୍ତେ ହାପି ଖ୍ରୀଷ୍ଟମସ୍ କହୁଛନ୍ତି ଆଉ ହାପି ନ୍ୟୁ ଇୟର କହୁଛନ୍ତି, କାହିଁକି ହେଲେ ଆମେ ହାପି ସନ୍ତୁଷ୍ଟ ଭାବେ ଏ ପୃଥିବୀରେ ଜୀବନଯାପନ କରିବାକୁ ଇଚ୍ଛା କରୁଛୁ। ଯୀଶୁ ଖ୍ରୀଷ୍ଟ ତାହା ହିଁ ତାଙ୍କର ଜନ୍ମ ଦ୍ୱାରା ପୃଥିବୀକୁ ଗୋଟିଏ ଗୋଟିଏ ମୁଖ୍ୟ ବାର୍ତ୍ତା ନେଇକି ଆସିଥିଲେ, ଲୋକମାନେ ସମସ୍ତେ ଶାନ୍ତିରେ ରୁହନ୍ତୁ। ତାଙ୍କର ଶିକ୍ଷା ସମୟରେ ବାରମ୍ବାର ତାହା କହୁଥିଲେ, ଆପଣମାନଙ୍କ ସମସ୍ତଙ୍କୁ ଶାନ୍ତି ଯୋଗ। ଦୂତମାନେ ଯେତେବେଳେ ତାଙ୍କର ଜନ୍ମଗ୍ରହଣ ସମୟରେ ଦୂତମାନେ ତାହା ଗାଇଥିଲେ, ସେ ଯେତେବେଳେ ଏ ପୃଥିବୀ ଛାଡ଼ି ସ୍ୱର୍ଗକୁ ଗଲେ ତା ପୂର୍ବେ ମଧ୍ୟ ଆପଣମାନେ ସମସ୍ତଙ୍କୁ ଶାନ୍ତି ହେବ ବୋଲି ହେଲେ, ଏହା ଗୋଟିଏ ଶାନ୍ତିର ପର୍ବ, ଗୋଟିଏ ପ୍ରେମର ପର୍ବ। ଆପଣମାନଙ୍କୁ ସମସ୍ତଙ୍କୁ ଏ ଖ୍ରୀଷ୍ଟମସର ଶୁଭେଚ୍ଛା ମଙ୍ଗଳ ମୁଁ ଜ୍ଞାପନ କରେ। ହାପି ଖ୍ରୀଷ୍ଟମସ୍ ଆଣ୍ଡ ଅଲସୋ ହାପି ନ୍ୟୁ ଇୟର 2019। ଏହି କାର୍ଯ୍ୟକ୍ରମରେ ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଉପସ୍ଥିତ ରହି ବିଶପଙ୍କ ବାଣୀକୁ ଶୁଣିବା ସହିତ ବାଇବେଲ ପାଠ ଏବଂ କ୍ୟାରଲ ସଙ୍ଗୀତ ଗାନ କରିଥିଲେ। ଫାଦର ଯଦୁ ମାରଣ୍ଡି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କ୍ୟାଥୋଲିକ୍ ଚର୍ଚ୍ଚ ପରିସରରୁ ଯୁବକମାନଙ୍କର ଏକ ମୋଟରସାଇକେଲ ରାଲି ବାହାରି ସହର ପରିକ୍ରମା ସହିତ ସହରବାସୀଙ୍କୁ ପବିତ୍ର ଖ୍ରୀଷ୍ଟମାସର ଶୁଭେଚ୍ଛା ପ୍ରଦାନ କରିଥିଲେ। ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଚର୍ଚ୍ଚଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥିବାର ଲକ୍ଷ୍ୟ କରାଯାଇଛି। ତେବେ 24 ତାରିଖ ଦିନ ମଧ୍ୟରାତ୍ରରେ ବାଲେଶ୍ୱର ଖ୍ରୀଷ୍ଟ ପ୍ରଦେଶର ଧର୍ମାଧ୍ୟକ୍ଷ ବିଶପ୍ ଡକ୍ଟର ସାଇମନ୍ କାଇପୁରମ୍ ବିଶେଷ ପ୍ରାର୍ଥନା ବିଧି ସମ୍ପାଦନ କରିବେ ବୋଲି ଚର୍ଚ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଦେବାଶିଷ ରେଜା, ଦିନେଶ କୁମାର ଗିରି, ସଞ୍ଜୟ କୁମାର ସାହା, ରାଜା ସାହା, ଭିନ୍ସେଣ୍ଟ ଜୋସେଫ୍, ନିକୁ ପିଟର, ଅଜୟ ଦାସ, ସାଗର ଦାସ, ସୁଜିତ ସାହା, ରାଜେଶ ବିଶ୍ୱାଳ, ଇନ୍ଦ୍ରଜିତ ସାହା, ସିଲୁ ସାହା, ସାଗର ମଲ୍ଲିକ, ଗାୟତ୍ରୀ ସାହା, ଅର୍ଚ୍ଚନା ଲିମା, ରୂପା ଭଟ୍ଟର, ସୁବୀର ଗୋମେଶଙ୍କ ସମେତ ଷ୍ଟାର କ୍ଲବର ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ମସଜିଦ୍ ଗଳି ଅଞ୍ଚଳର ନାବାଳିକାଙ୍କ ମୃତ୍ୟୁ ହେବା ଘଟଣାରୁ ଏବେ ପର୍ଦ୍ଦା ହଟିବାରେ ଲାଗିଛି। ପୋଷ୍ଟମର୍ଟମ୍ ବେଳେ ନାବାଳିକାଙ୍କ ମୁଣ୍ଡରୁ ବାହାରିଥିବା ବନ୍ଧୁକ ଗୁଳି ତଦନ୍ତର ମୋଡ଼ ପରିବର୍ତ୍ତନ କରିଥିବା ସହଦେବଖୁଣ୍ଟା ଥାନାଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ସୂଚନା ଦେଇଛନ୍ତି। ଏନେଇ ଗଳାପୋଲ ଅଞ୍ଚଳର ଅଭିଯୁକ୍ତ ଶେଖ୍ ସହଦର ଅର୍ଫ ମାମୁନ୍ ଏବଂ ତାର ବାପା ଶେଖ୍ ମାଜିଦ୍କୁ ଗିରଫ ସହିତ କୋର୍ଟ ଚାଳାନ କରାଯାଇଥିବା ଥାନାଧିକାରୀ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ମୃତ ନାବାଳିକାଙ୍କ ପିତା ଶେଖ୍ ଆଲାମଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ ସହିତ ବାପପୁଅଙ୍କୁ କୋର୍ଟରେ ହାଜର କରାଯାଇଛି। ଏହି ମାମଲାରେ ଶେଖ୍ ମାଜିଦ୍ଙ୍କ ପରିବାରର ଅନ୍ୟାନ୍ୟ ସଦସ୍ୟ ଏବଂ ସମ୍ପର୍କୀୟ ସମ୍ପୃକ୍ତ ଥିବା ଅନୁମାନ କରାଯାଇଥିବା ବେଳେ ତଦନ୍ତ ଅନୁସାରେ ପରବର୍ତ୍ତୀ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନାଧିକାରୀ କହିଛନ୍ତି। ସହଦେବଖୁଣ୍ଡା ଥାନା ଅନ୍ତର୍ଗତ ହାଡ଼ିସାହି ପୋଖରୀ ନିକଟରେ 22 ତାରିଖ ରାତି ପ୍ରାୟ 10:30 ସମୟରେ ଏହି ଅଘଟଣ ଘଟିଥିଲା। ଗୋଳାପୋଲ ଅଞ୍ଚଳର ଶେଖ୍ ମାମୁନ୍ ମସ୍ଜିଦ୍ ଗଳି ଅଞ୍ଚଳର ଶେଖ୍ ଆଲାମଙ୍କ କନ୍ୟା ନେହା ଖାତୁନ୍ଙ୍କୁ ନେଇ ବାଇକ୍ରେ ଘରକୁ ଫେରୁଥିବା ବେଳେ ପଛପଟୁ କେହି ଭୁଜାଲିରେ ବେକକୁ ହାଣି ଦେଇଥିବା ପ୍ରଚାର ହୋଇଥିଲା। ତେବେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ବି ଡାକ୍ତର ନେହାଙ୍କୁ ମୃତ ଘୋଷଣା କରିଥିଲେ। ନେହାଙ୍କୁ ମାମୁନ୍ ବିବାହ କରିଥିବା ନେଇ ସେତେବେଳେ ପ୍ରଚାର ହୋଇଥିଲା। ତେବେ ଶେଖ୍ ଆଲାମଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତ ଶେଖ୍ ମାମୁନ୍ ତାଙ୍କ କନ୍ୟା ନେହାଙ୍କୁ ଗତ 3 ତାରିଖରୁ ଅପହରଣ କରିନେଇ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିଲା। ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରାଯାଇଥିଲେ ବି ସେମାନଙ୍କ ପତା ମିଳିନଥିଲା। 22 ତାରିଖରେ ହଠାତ୍ ସେମାନଙ୍କୁ ଏମିତି କିଏ ଆକ୍ରମଣ କଲା ଯାହାଫଳରେ ନେହାଙ୍କର ମୃତ୍ୟୁ ହେଲା, ଅଥଚ ମାମୁନ୍ଙ୍କୁ ଟିକିଏ ବି ଆଘାତ ଲାଗିଲା ନାହିଁ। ଏହାକୁ ନେଇ ପୁଲିସ୍ ଗଲଗଧନ୍ଦାରେ ପଡ଼ିଥିବା ବେଳେ ପୋଷ୍ଟମର୍ଟମ୍ରେ ଗୁଳି ବାହାରିବା ପରେ ପୁଲିସ୍ ଘଟଣାକୁ ଭିନ୍ନ ଦୃଷ୍ଟିରେ ଦେଖିବା ସହିତ ଫେରାର ମାମୁନ୍ ଓ ତା'ର ବାପ ଶେଖ୍ ମାଜିଦ୍କୁ ଗିରଫ ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ଗୋଳାପୋଲ ଅଞ୍ଚଳରୁ ସେମାନଙ୍କୁ ରବିବାର ରାତିରେ ପୁଲିସ୍ ଗିରଫ କରିଥିଲା। ଗତ 22 ତାରିଖରେ ଯେଉଁ ମର୍ଡର ହୋଇଥିଲା ସେଥିରେ ଆମେ ଆଜି 2 ଜଣ ଆସାମୀକୁ ଗିରଫ କରିଛୁ। ସେମାନେ ହେଲେ ଶେଖ୍ ସାହାଦତ୍ ଆଲିଆସ୍ ମାମୁନ୍
ଆଉ ଜଣେ ଶେଖ ମାଜିଦ ଆଉ ଅନ୍ୟମାନେ ଆବସ୍କଣ୍ଡେଡ୍ ଅଛନ୍ତି ଯିଏ ବି ଆମର ଇନ୍ଭେଷ୍ଟିଗେସନରେ ଆସିବ ଯେଉଁ ଯେଉଁମାନଙ୍କର ନାଁ ସେମାନଙ୍କୁ ଆମେ ପୁଣି ଗିରଫ କରିବୁ ସେଟା ତାର ମୁଣ୍ଡରୁ ଆମର ବୁଲେଟ୍ର ବୁଲେଟ୍ ମିଳିଛି ସେଥିରେ ଫାୟାରିଂ କରାହେଇଛି ତାକୁ ତାପରେ ଫର୍ଦର ଇନ୍ଭେଷ୍ଟିଗେସନ୍ ଚାଲିଛି ଯାହା ଯାହା ଆସିବ ନେକ୍ସଟ ସେଟା କରାଯିବ 3 ତାରିଖରେ 3 12ରେ ସେ ଝିଅକୁ ଶେଖ ଶାହାଦତ ନେଇଯାଇଥିଲେ ଏବଂ ସେମାନେ 2-3 ଦିନ ପୂର୍ବରୁ ଘରେ ଆସିକି ରହିଥିଲେ ନିଜ ଘରେ ଘରେ ରହିଥିବା ସମୟରେ ଘଟଣା ଘଟିଛି ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ଜନ୍ମୋତ୍ସବ ବଡ଼ଦିନ ଏବଂ ଇଂରାଜୀ ନୂଆବର୍ଷ ଆଗମନରେ କୁରୁଡ଼ାସ୍ଥିତ ଜ୍ୟୋତି ହସ୍ପିଟାଲ ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବ ହସ୍ପିଟାଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବଡ଼ଦିନ ଏବଂ ନୂଆବର୍ଷର ଶୁଭେଚ୍ଛା ଦେବା ସହିତ ସେ ସମସ୍ତଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ସମଗ୍ର ବିଶ୍ୱ ଗୋଟିଏ ପରିବାର ସଦୃଶ ଆମେ ଅନୁଭବ କରିପାରିବା ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ମତ ପ୍ରକାଶ କରିଥିଲେ। ଚେୟାରମ୍ୟାନ୍ ଆର୍ଟି ରେଭରେନ୍ ସାଇମନ୍ କାଇପୁରମ୍ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। By his teachings and by the example that he has given to the others, millions of lives have been touched in the field of education, healthcare, social service and so many other things. So that is why we always remember those people who have touched our lives. Somebody wins Nobel Prize for Peace or one of our departments of science. Somebody runs the 100 meters race in the Olympics and gets a prize. You know, there are so many ways in which people are known for some time, but we don't remember their names all the time because they have not personally touched our lives. ଜ୍ୟୋତି ହସ୍ପିଟାଲର ପ୍ରତିଷ୍ଠାତା ବିଶପ୍ ଥୋମାସ୍ ଥିରୁଥଲିଲ୍ ଏଥିରେ ଯୋଗ ଦେଇ ମାନବ ସମାଜ ପ୍ରତି ପ୍ରଭୁ ଯୀଶୁଙ୍କ ଆଦର୍ଶ ତଥା ଉପାଦେୟପୂର୍ଣ୍ଣ ଉପଦେଶ ସମ୍ପର୍କରେ ଆଲୋଚନା କରିଥିଲେ। ଜ୍ୟୋତି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଫାଦର ପଲ୍ କୁନମ୍ ପରମପଥ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହିତ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ। ସିଷ୍ଟର ଜୋସ୍ନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମେଡିକାଲ ଷ୍ଟାଫ୍ ଏବଂ ନର୍ସିଂ ଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନମୁଗ୍ଧକର ହୋଇଥିଲା। ବିଜୁ ଜନତା ଦଳ ବାଲେଶ୍ୱର ଟାଉନ୍ ଶାଖାର ନୂତନ କାର୍ଯ୍ୟକାରିଣୀ କମିଟି ଘୋଷଣା କରାଯାଇଛି। ଜିଲ୍ଲା ସଭାପତି ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ଅନୁମୋଦନ କ୍ରମେ ଟାଉନ୍ ସଭାପତି ସ୍ୱରୂପ ଦାସ ଏହି ନୂତନ କମିଟିର କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ ଯୋଗ ଦେଇ ନୂତନ କମିଟି କର୍ମକର୍ତ୍ତାଙ୍କ ନାମ ଘୋଷଣା ସହିତ ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଛନ୍ତି। ମନୋଜ କୁମାର ରାଉତ, କୈଳାସ ଚନ୍ଦ୍ର ସେଠୀ, ଚନ୍ଦ୍ରଶେଖର ପାତ୍ର, ସୁଜିତ ଦେବ, ଜୟପ୍ରକାଶ ଦାସ, ଅରୁଣ ଚାଟାର୍ଜୀ, ଉତ୍ପଳ ମହାନ୍ତି,
କୈଳାସ ଦାସ ପ୍ରମୁଖ ଏହି ନୂତନ କମିଟିର ଉପଦେଷ୍ଟା ଭାବେ ଅବସ୍ଥାପିତ ହୋଇଥିବା ବେଳେ ଧନଞ୍ଜୟ ଜେନା, ଇନ୍ତେଖାବ ଅଲ୍ ଖାନ୍, ଶିବନାରାୟଣ ମୁର୍ମୁ, ଦେବାଶିଷ ସିଂ, ବେଳାସିନୀ ବେହେରା, ସଞ୍ଜୟ କୁମାର ବେହେରା ଏବଂ ନିରଞ୍ଜନ ମହାନ୍ତିଙ୍କୁ ଉପସଭାପତି ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିଭଳି ସାଧାରଣ ସମ୍ପାଦକ ଭାବେ ମହେଶ୍ୱର ତାଲଦି, ସତ୍ୟରଞ୍ଜନ ଲେଙ୍କା, ପ୍ରାଣକୃଷ୍ଣ ମହାପାତ୍ର, ଶେଖ୍ ଗଫୁର, ଶେଖ୍ ସାକିର, ବିଜୟ କିଶୋର ରଣା, ରାଜେଶ ନାୟକ, ନିତାଇଗୁର ସାମଲ, ପଙ୍କଜ ସିଂ, ସଞ୍ଜୟ ପରିଛା, ଗଙ୍ଗାଧର ପାଣି, ପ୍ରଦୀପ ମାରାଣ୍ଡି, ରାମ ବାରିକ, ଦିନେଶ ପଣ୍ଡା, ଯୁଗଳ କିଶୋର ପଟ୍ଟନାୟକ, ତୋଫାନ ଆନ୍ଥୋନି, ସୁଦୀପ୍ତ ମହାନ୍ତି, ଗୌରାଙ୍ଗ ସେନ, ହରିଶ ଜେନା, ଇର୍ଷାଦ ଖାନ୍ଙ୍କୁ ଚୟନ କରାଯାଇଛି। ସଂଗଠନକୁ ସୁଦୃଢ଼ କରିବା ସହିତ ଆଗାମୀ ନିର୍ବାଚନରେ ଦଳକୁ ସଫଳତା ଦେବା ପାଇଁ ଏହି କମିଟି ସମ୍ପ୍ରସାରଣ କରାଯାଇଥିବା ଶ୍ରୀ ଦାସ ସୂଚନା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ୱେଲଫେୟାର ସ୍କିମ୍ସ ରାଜ୍ୟ ପାଇଁ ଚଲେଇଛନ୍ତି, ବାଲେଶ୍ୱରବାସୀ କିପରି ଉପକୃତ ହେବେ ସେ ନେଇ ଆମେ ଗୋଟିଏ ଟାଉନ୍ କମିଟି ଗଠନ କରିଥିଲୁ। ସେ ଟାଉନ୍ କମିଟି ମାନ୍ୟବର ସାଂସଦ ତଥା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ବିଧାୟକ ଶ୍ରୀଯୁକ୍ତ ଜୀବନପ୍ରତି ଦାସ ମହୋଦୟ ତାଙ୍କର ଅନୁମୋଦନ ଦେଇଛନ୍ତି। ଏ କମିଟି ଆମେ 35 ମେମ୍ବରକୁ ନେଇ କମିଟି କରୁଛୁ, କାହିଁକିନା ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆରେ 31 ୱାର୍ଡ ଅଛି। ଆମେ ପ୍ରତ୍ୟେକ ୱାର୍ଡରୁ ଜଣେ କମିଟି ମେମ୍ବର ରଖିଛୁ ଯେ କି ତଦାରଖ କରିବେ ଗ୍ରାଉଣ୍ଡରେ, ମାନେ ଗ୍ରାଉଣ୍ଡ ଲେବୁଲ ଏବଂ ଗ୍ରାସରୁଟ୍ ଲେବୁଲରେ ତଦାରଖ କରିବେ ଯେ ଯେଉଁ ୱେଲଫେୟାର ସ୍କିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ତାଦ୍ୱାରା ଲୋକ କେତେ ମାତ୍ରା ବେନିଫିଟ୍ ହେଉଛନ୍ତି ଓ ବେନିଫିଟ୍ ହେଉଛନ୍ତି କି ନାହିଁ। ଆମେ ଗଣମାଧ୍ୟମ ମଧ୍ୟ ରିକ୍ୱେଷ୍ଟ ରଖିବୁ, ଯଦି ଆପଣଙ୍କ ନଜରରେ କୌଣସି ଜାଗାରେ ଆସୁଛି ଯେ କୌଣସି ଯିଏ ପାଇବା ପାଇଁ ଯୋଗ୍ୟ ଲୋକ ଯଦି ସେଥିରୁ ବଞ୍ଚିତ ହୋଇଛି, ଦୟାକରି ଆମକୁ ଜଣାନ୍ତୁ, ଆମେ ସେଦିଗରେ ତତ୍ପର ହେବୁ ଏବଂ ତାଙ୍କୁ ସେ ସହାୟତା ପ୍ରଦାନ କରିବୁ। ଅରୁଣ ଚାଟାର୍ଜୀ, ଚନ୍ଦ୍ରଶେଖର ପାତ୍ର, କୈଳାସ ସେଠୀ, ସଞ୍ଜୀବ ଦାସ, ଶ୍ରୀମନ ଦାସ ମହାପାତ୍ର, ବ୍ରଜକିଶୋର ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦଳିତ ସମ୍ମାନ ସମାବେଶ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଓଡ଼ିଶାରେ ବସବାସ କରୁଥିବା ଦଳିତଙ୍କୁ ଉଚିତ ନ୍ୟାୟ ଦେବାରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦାସୀନତା ସମ୍ପର୍କରେ ଆଲୋଚନା କରିଥିଲେ। 19 ଶାସନ କାଳରେ ବିଜେଡି ସରକାର ରାଜ୍ୟର 40% ଦଳିତଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିଛନ୍ତି। ଦଳିତ ଓ ଗରିବଙ୍କ ନାମରେ ବିଭିନ୍ନ ଯୋଜନା ପ୍ରଣୟନ କରୁଥିଲେ ବି ଏହାର ସୁଫଳ ଅନ୍ୟ ବର୍ଗଙ୍କୁ ପ୍ରଦାନ କରାଯାଉଥିବା ଶ୍ରୀ ପଟ୍ଟନାୟକ ଆରୋପ କରିଥିଲେ। ଦଳିତ ନାଗରିକଙ୍କ ବିପନ୍ନ ହୋଇପଡ଼ିଥିବା ସମ୍ମାନ, ସ୍ୱାଭିମାନ ଏବଂ ସମ୍ଭିଧାନକୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଏକମାତ୍ର ବିକଳ୍ପ ବୋଲି ସେ କହିଥିଲେ। କଂଗ୍ରେସ ଦଳ କ୍ଷମତାକୁ ଆସିଲେ 2 ମଧ୍ୟରେ ସମସ୍ତ ଦଳିତ, ଭୂମିହୀନ ଏବଂ ଆଦିବାସୀ ଗରିବ ଲୋକଙ୍କୁ ଘରଡିହ ଓ ବାସଗୃହ ଯୋଗାଇ ଦିଆଯିବ ବୋଲି ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ନାମକୁ ବିକ୍ରି କରି କ୍ଷମତାରେ ତିଷ୍ଠି ରହିଥିଲେ ବି ଓଡ଼ିଶା ବିକାଶ ବଦଳରେ ବିନାଶ ଅଭିମୁଖେ ଗତି କରିଛି। ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ିଥିବା ବେଳେ ସରକାରୀ ଯୋଜନା ଅର୍ଥ ହଡ଼ପ ହୋଇ ଚାଲିଛି। ପ୍ରାକୃତିକ ସମ୍ପଦ ଲୁଟ୍ ସାଙ୍ଗକୁ ଚିଟ୍ଫଣ୍ଡ ମହାଦୁର୍ନୀତି ଓଡ଼ିଶା ପାଇଁ କଳଙ୍କିତ ଇତିହାସ ସୃଷ୍ଟି କରିଛି ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଥିଲେ। ସରକାରଙ୍କ ଅସଲ ରୂପ ଏବେ ପଦାକୁ ଆସିଥିବା ବେଳେ ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟବାସୀ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ସେ କହିଥିଲେ। ପୂର୍ବତନ ସାଂସଦ ତଥା ରାଜ୍ୟ ଦଳିତ ସେଲ୍ ଅଧ୍ୟକ୍ଷ ବିଭୁ ପ୍ରସାଦ ତରାଇଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାରେ ଚାଷୀମାନଙ୍କ ସମସ୍ୟା ସମାଧାନ ନ ହୋଇଛି, ଯେପର୍ଯ୍ୟନ୍ତ ଦଳିତ ଆଦିବାସୀମାନଙ୍କର ସମସ୍ୟା ସମାଧାନ ନ ହୋଇଛି, ଯେପର୍ଯ୍ୟନ୍ତ ଯୁବକମାନଙ୍କ ସମସ୍ୟା ସମାଧାନ ନ ହୋଇଛି, ଯେପର୍ଯ୍ୟନ୍ତ ମହିଳାମାନଙ୍କ ସମସ୍ୟା ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଓଡ଼ିଶା କେବେ ହେଲେ ବିକାଶ କରିପାରିବ ନାହିଁ। ଯଦି ଆପଣମାନଙ୍କ ଆଶୀର୍ବାଦରେ ଓଡ଼ିଶାରେ କଂଗ୍ରେସ ସରକାର ଆସେ, 2 ଭିତରେ କେହି ଗୋଟିଏ ଦଳିତ କି ଅନ୍ୟମାନେ ବି ଭୂମିହୀନ, କେହି ଭୂମିହୀନ ହୋଇ ରାଜ୍ୟରେ ରହିବେ ନାହିଁ। 2 ଲାଗିବ, ତାକୁ ହିସାବ କରିଛି, 2 ରହିବ ଘର ମଧ୍ୟ। ଥରେ 40 ଡିସିମିଲ୍ ଜମି ପାଇଲେ ସିନା ତାପରେ ଘର ହବ, ଆପଣ ଗୋଚରରେ ଘର କରିବେ, ଜମି ଦିଆଯିବ, ଘର ମଧ୍ୟ ଦିଆଯିବ। ଏଇ ଦାବି ଉପସ୍ଥାପନ କରିଛି, ଏଇଟା ଆମର ଅସ୍ଥି ମସ୍ତାଗତ ଯେ ଦଳିତ ମାନଙ୍କର ସେବା କରିବା, ଖାଲି ଭୋଟ ପାଇଁ ନୁହଁ, ଆମର ସମାଜର ପରିବର୍ତ୍ତନ ପାଇଁ, ଆମ ରାଜ୍ୟର ଅର୍ଥନୈତିକ ବିକାଶ ପାଇଁ। ହେଲେ ଯେପର୍ଯ୍ୟନ୍ତ ଏ କାର୍ଯ୍ୟ ଗୁଡିକ ଓଡ଼ିଶାରେ ହେଇନଥିବ, ଓଡ଼ିଶାର ବିକାଶ ହେବା ସମ୍ଭବପର ନୁହଁ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପିସିସି ଇସ୍ତାହାର କମିଟି ସଭାପତି ଗଣେଶ୍ୱର ବେହେରା,
ପିସିସି ଉପସଭାପତି ଦେବାଶିଷ ପଟ୍ଟନାୟକ, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ଶାସନ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପିସିସି ସମ୍ପାଦକ ସତ୍ୟଶିବ ଦାସ, ପୂର୍ବତନ ବିଧାୟକ ଗୋପନାରାୟଣ ଦାସ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଦେବୀପ୍ରସନ୍ନ ଚଣ୍ଡ, ଅକ୍ଷୟ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ଯୁଧିଷ୍ଠିର ଜେନା, ପିସିସି ସାଧାରଣ ସମ୍ପାଦକ ସଞ୍ଜୀବ ଗିରି, ଜିଲ୍ଲା କଂଗ୍ରେସ କମିଟି ସଭାପତି ଶରତ ରାଜ, ଜିଲ୍ଲା କଂଗ୍ରେସ ଉପସଭାପତି କୃଷ୍ଣ ଗୋପାଳ ପଣ୍ଡା, ବିକ୍ରମ ପଣ୍ଡା, ଅର୍ଚ୍ଚନା ନନ୍ଦୀ, ବାସନ୍ତୀ ନାୟକ, ରାମନାରାୟଣ ଶତପଥି, ସଦର ବ୍ଲକ ଦଳିତ ସେଲ୍ର ସଭାପତି ଲକ୍ଷ୍ମୀଧର ସେଣ, ଅରୁଣ ଜେନା, ସୁଦର୍ଶନ ଦାସ, ଟାଉନ୍ ସଭାପତି ପଦ୍ମଲୋଚନ ଲେଙ୍କା, ତୁଷାରକାନ୍ତି ତପସ୍ୱୀ, ସନ୍ତୋଷ ଦାସ, ରାଜ୍ୟ ଅନୁସୂଚିତ ଜାତି ସେଲ୍ ଉପାଧ୍ୟକ୍ଷା ମମତାଞ୍ଜଳି ବେହେରା, ଦେବେନ୍ଦ୍ର ମଲ୍ଲିକ, ତରୁଣ ଦାସ, ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ଦଳିତ ସେଲ୍ ସଭାପତି ମୃତ୍ୟୁଞ୍ଜୟ ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ତଥା ଅନ୍ୟାନ୍ୟ ଦଳରୁ ଆସି କଂଗ୍ରେସରେ ଯୋଗଦାନ କରିଥିବା କର୍ମୀମାନଙ୍କୁ ଅତିଥିମାନେ ସ୍ୱାଗତ କରିଥିଲେ। ବାଲେଶ୍ୱର ସହରର ଖପରାପଦାସ୍ଥିତ ହରିପ୍ରିୟା ଇଂଲିଶ ମିଡିୟମ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ କିଡ୍ସ ଫେଷ୍ଟ 2018 ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ କୁନି କୁନି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ତେବେ ବିଦ୍ୟାଳୟରେ ଛୋଟ ଛୋଟ ପିଲାଙ୍କ ମନକୁ ବୁଝି ଶିକ୍ଷାଦାନ କରୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରୟାସକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ତାଙ୍କର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଯାହା ପ୍ରାକ୍ ପ୍ରସ୍ତୁତିରେ ମୁଁ ଜାଣୁଛି ବାର୍ଷିକ ଉତ୍ସବ ପାଳନ ଅବସରରେ ଯେଉଁ ସେମାନଙ୍କର ଆୟୋଜନ କରିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆପଣମାନେ ଆଜି ଶିତୁଆ ସନ୍ଧ୍ୟାରେ ତାକୁ ଉପଭୋଗ କରିବା। ଚାନ୍ଦିପୁର ଆଇଟିଆଇର ବୈଜ୍ଞାନିକ ରମାକାନ୍ତ ବେହେରା ଏବଂ ବି ସୁଚିତ୍ରା ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଶିକ୍ଷାଦାନ ପ୍ରାରମ୍ଭରୁ ହିଁ ଇଂରାଜୀ ଭାଷାକୁ ମାଧ୍ୟମ କରି ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବାରେ ହରିପ୍ରିୟା ଇଂଲିଶ ମିଡିୟମ ସ୍କୁଲର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସାମ୍ପ୍ରତିକ ସମାଜରେ ପ୍ରତିଟି କ୍ଷେତ୍ରରେ ଇଂରାଜୀ ଭାଷାର ପ୍ରୟୋଗ ବୃଦ୍ଧି ପାଇଥିବା ବେଳେ ପିଲାମାନଙ୍କୁ ମାତୃଭାଷା ସହିତ ଇଂରାଜୀ ଶିକ୍ଷା ପ୍ରତି ଦୃଷ୍ଟି ଦେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଶିଷ୍ଟ ଆୟୁର୍ବେଦ ଭେଷଜ ବିଶେଷଜ୍ଞ ଡାକ୍ତର ଶାନ୍ତନୁ ଦାସ ଏଥିରେ ପୌରୋହିତ୍ୟ କରିଥିବାବେଳେ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ତଥା ବିଦ୍ୟାଳୟର ଅଧ୍ୟକ୍ଷ ଅନୁପ କୁମାର ପରିଡ଼ା ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୋନାଲି ଘୋଷ ପ୍ରାରମ୍ଭିକ ସୂଚନା ସହିତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଟ୍ରଷ୍ଟି ଡାକ୍ତର ଅମିୟ ତାଲଦି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ଡିଏଫ୍ଓ ବିକର୍ତ୍ତନ ମହାନ୍ନା ଏବଂ ଯୁବ ସଂଗଠକ ଦିଲୀପ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଭିଳାଷ ଦଳାଇ, ଭାଗ୍ୟବତୀ ମହାନ୍ତି, କ୍ଷଣପ୍ରଭା ମହାନ୍ତି, ଦୀପ୍ତିରେଖା ପାଢ଼ୀ, ସ୍ୱାଗତିକା ପଣ୍ଡା, ମମତା ମାଝୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।